ସାଧୁ ଜୋହନ ବସ୍କ ଯୁବକଙ୍କ ପ୍ରିୟ ବନ୍ଧୁ, ଯିଏକି ମଧ୍ୟ ଜୋନି ବସ୍କ, ଜୋହନ ମେଲକିୟର ବସ୍କ ଓ ଡନ ବସ୍କ ଭାବେ ଖୁବ୍ ପରିଚିତ। 1815 ମସିହା ଅଗଷ୍ଟ 16 ତାରିଖରେ ଇଟାଲୀର ବେକି ଗ୍ରାମରେ ହୋଇଥିଲା ତାହାଙ୍କର ଜନ୍ମ। ଅଳ୍ପ ବୟସରେ ଜୋନି ବସ୍କ ନିଜ ବାପାଙ୍କୁ ହରାଇ ବସିଥିଲେ। 9 ବର୍ଷ ବୟସରେ ଏକ ସ୍ୱପ୍ନରେ ଈଶ୍ୱର ତାଙ୍କୁ ଯୁବକମାନଙ୍କର ସେବା ଓ ଯତ୍ନ ନେବା ପାଇଁ ଆହ୍ୱାନ କଲେ। ସ୍ୱପ୍ନରେ ସେ ଦେଖିଲେ ବହୁତ ଗୁଡ଼ାଏ ପିଲାମାନେ ଏକ ଖେଳ ପଡ଼ିଆରେ ରୁଣ୍ଡ ହୋଇଥିଲେ, କିନ୍ତୁ ହଠାତ୍ ସେମାନେ ପରସ୍ପର ମଧ୍ୟରେ ମାରପିଟ, ଗଣ୍ଡଗୋଳ ଓ ଖରାପ ଭାଷାରେ ଗାଳିଗୁଲଜ କରିବାକୁ ଲାଗିଲେ। ଜୋନି ବସ୍କ ସେମାନଙ୍କୁ ସମାଧାନ କରିବାକୁ ଗଲେ, କିନ୍ତୁ ସେ ସମସ୍ୟାକୁ ନିୟନ୍ତ୍ରଣ ନ କରିପାରି ନିଜେ ଗଣ୍ଡଗୋଳରେ ସାମିଲ ହେଲେ। ଠିକ୍ ଏହି ସମୟରେ ଏକ ଐଶ୍ୱର୍ଯ୍ୟ ବ୍ୟକ୍ତି ଜୋନି ବସ୍କଙ୍କୁ ଡାକି କହିଲେ, ଜୋନି ବସ୍କ, ପ୍ରହାର ଦ୍ୱାରା ନୁହଁ, କିନ୍ତୁ ତୁମେ ପ୍ରେମ ମାଧ୍ୟମରେ ସେମାନଙ୍କ ହୃଦୟକୁ କିଣିପାରିବ। ଏ କ୍ଷେତ୍ରରେ ତୁମକୁ ସାହାଯ୍ୟ କରିବା ପାଇଁ ମୁଁ ତୁମକୁ ଏକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିବି। ଏହା କହି ସେହି ବ୍ୟକ୍ତି ସେଠାରୁ ଚାଲିଗଲେ। ନିଜର ସ୍ୱପ୍ନ